ଆଜି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଅଛି, ସବୁ ବର୍ଗର ଲୋକ ସମାନ ସ୍ତରକୁ ଆସନ୍ତୁ। ସବୁ ବର୍ଗର ଲୋକଙ୍କର ସବୁ ପ୍ରକାର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଉନ୍ନତି ହେଉ, ଆଉ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସମସ୍ତେ ନିଜ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ସେଥିପାଇଁ ଇଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ ସେ କାର୍ଯ୍ୟ ବ୍ୟବସ୍ଥା ସବୁ ଆରମ୍ଭ କରିଛନ୍ତି, ଆଉ ସେଥିପାଇଁ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଆମେ ଆମର ଯେଉଁ ମୋର୍ଚ୍ଚା, ଏ ବାବଦରେ ସକ୍ରିୟତା ଅନୁସାରେ ଓଡ଼ିଶାରେ ଯେଉଁ ଯାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁନାହାନ୍ତି, ସେ ବ୍ୟବସ୍ଥାକୁ ଉପସ୍ଥାପନ କରିବା, ତାଙ୍କୁ ନ୍ୟାୟ ଦେବା, ତାଙ୍କ ପାଇଁ ଲଢ଼ିବା ଏବଂ ତାଙ୍କ ପାଇଁ ଉପଯୁକ୍ତ ପ୍ରତିନିଧିତ୍ୱ ହେଉ, ତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତଙ୍କୁ ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର ତାଙ୍କୁ ମିଳୁ, ଏ ବ୍ୟବସ୍ଥାରେ ଆମ ଓବିସି ମୋର୍ଚ୍ଚା କାମ କରୁଛୁ। ତେଣୁ ଲୋକସଭା ନିର୍ବାଚନ ପାଇଁ ସମସ୍ତଙ୍କର ଅନୁଭବ ଅଭିଜ୍ଞତା ଆମ ପାଇଁ, ଓଡ଼ିଶା ନିର୍ବାଚନ ପାଇଁ ଆମ କରିବ, ସେମାନେ ବହୁତ ଅନୁଭବୀ ନେତୃତ୍ୱ ଏବଂ ଅନୁଭବୀ ନେତୃତ୍ୱ ନିଶ୍ଚିତ ଓଡ଼ିଶାକୁ ଆସିଲେ ଓଡ଼ିଶାର ବ୍ୟାପକ ମାନେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଆହୁରି ସକ୍ରିୟତାରେ ଯିବ, ଆହୁରି ସମ୍ପର୍କ, ଜୀବନ୍ତ ସମ୍ପର୍କ ତାଙ୍କୁ କାମ ଦେବ, ସକ୍ରିୟତା ଆଣିବ। କେନ୍ଦ୍ରର ଅନୁଭବୀ ନେତା ଯେଉଁମାନେ ଅଛନ୍ତି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଯେଉଁ ଗୃହମନ୍ତ୍ରୀ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷଜୀ, ସମସ୍ତେ ବସି ବିଚାର ଆଲୋଚନା କରି ବିଶ୍ୱର ଯିଏ ଜନନାୟକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଉ ଆଜି ଦିନରେ ସବୁ ଲୋକ ଅପେକ୍ଷାରତ ଅଛନ୍ତି ସମ୍ବଲପୁରରେ, ଆବଳ ବୁଦ୍ଧବନ୍ତା ସମ୍ବଲପୁର ପେରିଫେରି ସମସ୍ତେ ଏଥିରେ ଉତ୍କଣ୍ଠାର ସବୁ ଅପେକ୍ଷା କରିଛନ୍ତି। ମୋଦିଜୀ ଆସିବେ, ମୋଦିଜୀଙ୍କୁ ସେମାନେ ଶୁଣିବେ, ଦେଖିବେ, ଶୁଣିବେ ଏବଂ ସେଥିପାଇଁ ସବୁ ପ୍ରକାର ଅପେକ୍ଷା ଅଛି। ଆଉ ନିଶ୍ଚିତ ଭାବରେ ସେ ଲୋକଙ୍କ ଯେଉଁ ଆଶା ଅପେକ୍ଷା ଅଛି ତାକୁ ପୁରା କରିବେ। ଆଇଏମ୍ର ଉଦ୍ଘାଟନ ସେଠୁ ସାରିକି ଆମ ପବ୍ଲିକ ପ୍ରୋଗ୍ରାମ ସେ ଆସିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚୂଡ଼ାନ୍ତ ଆଜି ରାତିରେ ହେବ। ପବ୍ଲିକ ମିଟିଂଟା କେଉଁ ଜାଗାରେ ମିଟିଂରେ ହେବ? ଆମ ସେଠି ବଡ଼ ପଡ଼ିଆ ଅଛି, ସେ ପଡ଼ିଆ ଆହୁରି ତାକୁ ବ୍ୟାପକ ପଡ଼ିଆ ବ୍ୟବସ୍ଥା ତାକୁ ବନାଉଛନ୍ତି, ସବୁ ପଡ଼ିଆକୁ ଠିକ୍ଠାକ୍ କରୁଛନ୍ତି। ଆମର ଆମ ସେଇଟା ହେଉଛି ଆମ ଆମ ସମ୍ବଲପୁର ହାର୍ଟ ଉପରେ ଆମର ଏକଦମ ସବୁଠୁ ଯେଉଁଟା ରେମିଡ଼ି ଛକ, ସେ ଛକରେ ମିଟିଂ ହେବ, ବହୁତ ଭଲ ମିଟିଂ ହେବ। ସେଠି କେତେ ଲୋକଙ୍କର ସମାଗମ? ପବ୍ଲିକ ଲକ୍ଷାଧିକ ଲୋକ ହେବେ, ଲକ୍ଷାଧିକ ଲୋକ ହେବେ। ବହୁତ ବଡ଼ ଜାଗା ଅଛି, ବଡ଼ ବ୍ୟବସ୍ଥା ଅଛି, ଆଉ ପେରିଫେର ସବୁ ଜିଲ୍ଲାରୁ ଲୋକ ଆସିବେ, ସବୁ ବିଧାନସଭାରୁ ଲୋକ ଆସିବେ ଶୁଣିବାକୁ। ବହୁତ ବିଧାନସଭା ନହେଲେ ବି ଯେତିକି ବିଧାନସଭା ଅଛି ତା ଦେହରେ ଲକ୍ଷାଧିକ ଲୋକ ଆସିବେ। ସାର୍, ପ୍ରଧାନମନ୍ତ୍ରୀଙ୍କୁ ବସିକି ଟାର୍ଗେଟ୍ ସେମାନେ କରୁଥିଲେ, ଏତେ କମ୍ରୁ କମ୍ କଲେ ବି ସେଠି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ସେମାନେ ଆଶା କରୁଛନ୍ତି, ଅପେକ୍ଷା ରଖୁଛନ୍ତି। ସାର୍, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟଟା ହିଁ ସ୍ପଷ୍ଟ କରିଦେବ ଯେ କେତେ ଜୋର ଲଢ଼େଇ ହେବ 24ରେ, 24 ଲଢ଼େଇ ଲୋକଙ୍କ ପବ୍ଲିକ ପରସେପ୍ସନ୍ ତ ବିଜେପି ଆଡ଼େ ଅଛି। ଲୋକ ଯେତେବେଳେ ଓଡ଼ିଶାର 93% ଲୋକ ମୋଦିଙ୍କୁ ଭଲ ପାଉଛନ୍ତି, ସେ ବିଷୟରେ ବର୍ଣ୍ଣନା କରିବା ଆବଶ୍ୟକତା କ'ଣ? ଆଲୋଚନା ଚର୍ଚ୍ଚାର ବିଷୟ କ'ଣ ଅଛି? ହେଲେ ଜେନେରାଲ ସର୍ଭେରେ 86-93% ଲୋକ ମୋଦିଜୀଙ୍କୁ ଭଲ ପାଉଛନ୍ତି ବ୍ୟକ୍ତିଗତ, ତାଠୁ ଅଧିକ ଆଲୋଚନା କ'ଣ କରିବା? ସାର୍, ଏପଟେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ନବୀନ ପଟ୍ଟନାୟକ ପ୍ରଚାର ପ୍ରସାର ଆରମ୍ଭ କରିବେ, ସମସ୍ତେ କରିବେ, ଆମ ପ୍ରତିପକ୍ଷମାନେ କରିବେନି ଆଉ। ଗଣତନ୍ତ୍ର ବିରୋଧୀ ଦଳ ରହିବ ନା ନାହିଁ? ବିରୋଧୀ ଦଳ ରହିବ, ସମସ୍ତେ ଲଢ଼ିବେ, ଲଢ଼ିବା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯିବ, ସମସ୍ତେ ଲୋକ ଶୁଣିବେ। ବିଚାରଧାରା ଲଢ଼େଇ ଅଛି, ଆଦର୍ଶଗତ ଲଢ଼େଇ ଅଛି, ବିଚାରଧାରା ଲଢ଼େଇ ଅଛି, ଦେଶର ଏକତା, ଏକତା ଅଖଣ୍ଡତା, ଦେଶର ସାମ୍ପ୍ରତିକ ପରିସ୍ଥିତି, ଦେଶକୁ କିଏ ଭଲ କି ଚଳାଇ ପାରିବ ସେ ବିଷୟରେ ଲୋକମାନେ ହେଉଛନ୍ତି ବେଷ୍ଟ ଜଜ୍, ସେମାନେ ନିଷ୍ପତ୍ତି ନେବେ। ଆଜ୍ଞା, ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଗସ୍ତ ଗୋଟେ, ପଶ୍ଚିମ ଓଡ଼ିଶାକୁ ଫୋକସ୍ ଦିଆଯାଉଛି ବିଜେପି ତରଫରୁ, କିଭଳି ଭାବରେ 5ରୁ 5 ଲୋକସଭା କ୍ଷେତ୍ର ପୁଣି ଦଖଲ କରିବ, ସେ ଲକ୍ଷ୍ୟ ରଖିଛି ବିଜେପି କି? ଆମ ଉଦ୍ଘାଟନ ପର୍ବ ଚାଲିବ ଏବେ, ଉଦ୍ଘାଟନ ଗୁଡ଼ାଏ ପେଣ୍ଡିଂ ଅଛି ଲମ୍ବା, ସେଥିପାଇଁ ସମ୍ବଲପୁରରେ ଉଦ୍ଘାଟନ IMC ଶୁଭ ଦେଇଥିଲେ, ପୁଣି ତାର ସେ ଉଦ୍ଘାଟନ କରିବେ, ଗୁଡ଼ାଏ ଉଦ୍ଘାଟନ ବାକି ଅଛି, ଗୁଡ଼ାଏ ଶିଳାନ୍ୟାସ ବାକି ଅଛି, ସେ ପରିପ୍ରେକ୍ଷୀରେ ସେ ଆସୁଛନ୍ତି। ପବ୍ଲିକ ପ୍ରୋଗ୍ରାମ ସେଠି, ଯେହେତୁ ସରକାରୀ ପ୍ରୋଗ୍ରାମ ଅଛି, ପୁଣି ପବ୍ଲିକ ପ୍ରୋଗ୍ରାମ ସେଠି ରହିଛି ଆଉ। ରାମ ମନ୍ଦିରକୁ ନେଇକି ଯେତେବେଳେ ସାରା ଦେଶରେ ଏବେ ମାହୋଲ, ତାକୁ କାଉଣ୍ଟର କରିବାକୁ ବା ତାକୁ ଦେଖିକି ଭୟଭୀତ କି ବିଜେଡ଼ି, ଯେଉଁଥିପାଇଁ 2-2 ମନ୍ଦିରର ରୂପାନ୍ତରୀକରଣ ଆଉ ତାକୁ ପ୍ରଚାର ପ୍ରସାର, ଜୋରଦାର ପ୍ରଚାର ପ୍ରସାର ସମୟ ବିଜେଡ଼ିକୁ ପଚାରନ୍ତୁ, ସେମାନେ କହିବେ, ତାର ଉତ୍ତର ଦେବେ। ସେ ଉତ୍ତର ତ ମୁଁ ଦେବା ଉଚିତ ନୁହେଁ, ସେମାନେ କାହିଁକି କରୁଛନ୍ତି, ତାଙ୍କର ପୁରରେ କ'ଣ ତାଙ୍କୁ ରେଜଲ୍ଟ ମିଳିଲା, କ'ଣ ତାଙ୍କୁ ମିଳିବ ରେଜଲ୍ଟ, ସେଇଟା ବିଜେଡ଼ି କହିଲେ ଭଲ ହେବ, ତାଙ୍କ ମୋର ଶୁଣିଲେ ଭଲ ହେବ।
ରଣନୀତି ସେମାନେ କହିବେ ନା, ଯେହେତୁ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି କୁହାଯାଏ, ତାକୁ ଭାଙ୍ଗିବା ପାଇଁ ସମଲେଇ ପ୍ରକଳ୍ପ ଆଜି ଉଦ୍ଘାଟନ କରନ୍ତୁ। ପ୍ରତିପକ୍ଷ ଚେଷ୍ଟା କରିବନି, ସେମାନେ କ'ଣ ଆଉ ଘରେ ବସିବେ, ଚେଷ୍ଟା କରିବେ, ଉଦ୍ୟମ କରିବେ, କରିକି ଲୋକ ଯାହାଙ୍କୁ ଲୋକ ମୁଁ କହିଲି ନା, ଲୋକ ବେଷ୍ଟ ଜଜ୍, ଲୋକ ନିଷ୍ପତ୍ତି କରିସାରିଛନ୍ତି, ଲୋକ ନିଷ୍ପତ୍ତି ଆଉ ଭୋଟ୍ଟା ତ ଆଜି ହେଉନି, ଭୋଟ୍ଟା ଯେଉଁଦିନ ହେବ ସେଥିରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।